ଅମଳ ଧାନ ଏଯାଏ ବିକ୍ରି କରିପାରିଲାନି ଚାଷୀ। ନୂଆପଡ଼ା ଜିଲ୍ଲାରେ ମଣ୍ଡିରେ ପଡ଼ି ରହିଛି ଶହ ଶହ ଅବସ୍ଥା ଧାନ। ବାରମ୍ବାର ଅଭିଯୋଗ ପରେ ବି ମଣ୍ଡିରୁ ଉଠୁନି ଧାନ। ଏପଟେ ଲଘୁଚାପ ଜନିତ ବର୍ଷା ଆସୁଥିବାରୁ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଖତ ଖାଇଲା ବସ୍ତା ବସ୍ତା ଚୁଡ଼ା। ଦୋଷ ଲୁଚାଇବାକୁ ତରବରିଆ ଭାବେ ଗାତ ଖୋଳି ପୋତିଦେଲା ପ୍ରଶାସନ। ଫୋନି ବିପନ୍ନଙ୍କୁ ରିଲିଫ ପାଇଁ ଆସିଥିଲା ଚୁଡ଼ା ବସ୍ତା। ମାଲକାନଗିରି ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ସରକାରୀ ଡାକ୍ତରଖାନାରେ ସଠିକ୍ ସ୍ୱାସ୍ଥ୍ୟ ସେବା ମିଳୁନଥିବାରୁ ଘରୋଇ କ୍ଲିନିକ ମୁହାଁ ରୋଗୀ। ଜିଲ୍ଲାରେ ବିନା ପଞ୍ଜୀକରଣରେ ବେଆଇନ ଭାବେ ଚାଲିଛି ଶହେରୁ ଅଧିକ କ୍ଲିନିକ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି। ଅଭିଭାବକଙ୍କୁ ନ ଜଣାଇ ଟିସି ଦେଇ ପିଲାଙ୍କୁ କରୁଥିଲେ ଅନ୍ୟତ୍ର ବଦଳି। ଘଟଣା ଜାଣିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତିନି ଘଣ୍ଟା ତାଲା ପକାଇ ଅଟକ ରଖିଲେ ଅଭିଭାବକ। କଟକ ଜିଲ୍ଲା ନିଶ୍ଚିନ୍ତ କୋଲେ ବ୍ଲକ ଅଶ୍ୱିରେଶ୍ୱର ପଞ୍ଚାୟତର ଘଟଣା। ଏବଂ ରଥଯାତ୍ରା ପାଇଁ ଦିନ କେଇଟା ବାକି ଥିବାବେଳେ ବୌଦ୍ଧରେ ଆଗେଇ ଚାଲିଛି ଘୂର୍ଣ୍ଣାୟମାନ ରଥ ମରାମତି କାମ। ସୁରୁଖୁରୁରେ ସରିବା ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା।